ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଥିଲା। କି ଗୁମ୍ଫା ଥିଲା? ପାହାଡ଼ ଗୁମ୍ଫା। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହୁଥିଲେ। କିଏ ରହୁଥିଲେ? ବିଲୁଆ ଆଉ ତା ସ୍ତ୍ରୀ ଆଉ ତାଙ୍କ ଛୁଆମାନେ ପାହାଡ଼ ଗୁମ୍ଫାରେ କ'ଣ ଖୁସିରେ ରହୁଥିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। କିଏ ଆସୁଥିଲା? ସିଂହ। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। କିଏ ଡରିଗଲେ? ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। କାଠୁ ରକ୍ଷା ପାଇବା ପାଇଁ? ସିଂହଠାରୁ ବିଲୁଆ ସ୍ତ୍ରୀ କେମିତି ରକ୍ଷା ପାଇବେ ସେ ବିଷୟରେ କ'ଣ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ଡରି ଛାଡ଼ିଲା। ବିଲୁଆ ସ୍ତ୍ରୀ କ'ଣ ହେଲା? ଏହା ଶୁଣି ସିଂହ ଡରିଗଲା। କିଏ ଡରିଗଲା? ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। କିଏ କହିଲା? ମାଙ୍କଡ଼। କ'ଣ କହିଲା? ସିଂହକୁ, ତମେ ଡର ନା, ଗୁମ୍ଫାରେ କିଏ କିଏ ରହୁଛନ୍ତି? ଏଥର ମାଙ୍କଡ଼ଟିଏ ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ହେଲା, ମାଙ୍କଡ଼ଟି ସିଂହକୁ କ'ଣ କହିଲା? ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପଳାଅ। କାନ୍ଦ ନାହିଁ ପିଲାଏ। କ'ଣ କହିଲା? ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ହେଲା, ଏ କଥା ଯେମିତି ସିଂହ ଶୁଣୁଛି ସେ ମାଙ୍କଡ଼କୁ ନାକ ଯାଏ ମାରି ଦେଇ ପଳାଇଲା। ହେଲା, ନାକ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ବୁଝିଲ ନା ନାଇଁ? ଆମର ଗୁମ୍ଫା ଥିଲା, ସେ ଗୁମ୍ଫାରେ କିଏ ରହୁଥିଲା? ଗୁମ୍ଫାରେ ବିଲୁଆ ଆଉ ତା ସ୍ତ୍ରୀ ଆଉ ତାଙ୍କ ଛୁଆମାନେ ରହୁଥିଲେ। ସିଂହ କ'ଣ କଲା? ଦିନେ ସେ ଗୁମ୍ଫା ଆଡ଼କୁ ଗଲା, କିନ୍ତୁ ଦିନେ କ'ଣ ଘଟଣା କ'ଣ ହେଲା? ବିଲୁଆର ସ୍ତ୍ରୀ ଜୋରରେ ଚିଲେଇଲା। ହେଲା, ତାକୁ ଶୁଣିକି କିଏ ଡରିଗଲା? ସିଂହ ଆମର ଡରିଗଲା। ଯେତେବେଳେ ସିଂହ ଡରିଗଲା, ମାଙ୍କଡ଼ ଆସି କ'ଣ କହିଲା? ତମେ ଡର ନା, ତମେ ମୋ ସାଙ୍ଗରେ ଆସ। ସେଠୁ ଯେତେବେଳେ ସିଂହ ଆସୁଥିଲା ସେତେବେଳେ ମାଙ୍କଡ଼ କ'ଣ ହଉଥିଲେ? ବିଲୁଆ କ'ଣ କହିଲା? ତମେ ସବୁ ଛୁଆ କିଏ ଡର ନା, ମାଙ୍କଡ଼ ଆମ ପାଇଁ ଶିକାର ନେଇକି ଆଉଛି। ଶିକାର କିଏ ଆସିଥିଲା? ସିଂହ। ସେଇ କଥା ଶୁଣିକି ସିଂହ ଡରି କ'ଣ କଲା? ମାଙ୍କଡ଼କୁ ଗୋଟାଏ ନାକ ମାଇଲା। ସେଠୁ ମାଙ୍କଡ଼ ଦୌଡ଼ିକି ଯାଇଛି। ହେଲା, ମାଙ୍କଡ଼ ସେଠୁ କ'ଣ ହେଲା? ବୁଝିପାରିଲ ନା ନାଇଁ?